ତମକୁ କେମିତି କହିବି ମୁଁ ଜାଣିପାରୁନି। ବାସ୍ ଏଇ କିଛି ଦିନ ହେବ ତମକୁ ମୁଁ ମନେ ମନେ ୱାନ୍ ସାଇଡ଼୍ ଭଲ ପାଇ ବସିଆଛି। ସକାଳେ ସନ୍ଧ୍ୟା ତମ ଡିବିକୁ ଚେକ୍ କରୁଛି, ଆଉ ତମ ଷ୍ଟାଟସ୍ ଦେଖି ତମର ମୁର୍କି ମୁର୍କି ହସ ଆଉ ସେ ନାଲି ନାଲି ଓଠରେ ମୋତେ ଦିୱାନା କରିଦେଉଛି। କହିବି ତୁମକୁ ବୋଲି ଭାବୁଛି, କିନ୍ତୁ ଡରି ଡରି ରହିଯାଉଛି, କାରଣ ମୋତେ ଲାଗୁଛି ତୁମେ ମନକୁ ଆଉ କାହାକୁ ଦେଇସାରିଛ। ବାସ୍ ଟିକେ କଷ୍ଟ ହେଉଛି, ହେଲେ ତୁମ ମୁହଁର ହସ ହସ ଦେଖି ମୁଁ ସାଇଲେଣ୍ଟରେ ରହିଯାଉଛି।